ଆପଣ ଦେଖନ୍ତୁ ଯେ ଏତେ ବଡ଼ ବଡ଼ ଘଟଣାଟେ ଘଟିଲା, ଏବେ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ, ତାର ମାନେ କ'ଣ? ତା ମାନେ ଗୋଟେ ନିତାନ୍ତ ଏ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ନୁହେଁ କି ନାହିଁ? ଆପଣ ସମ୍ବଲପୁରରୁ ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ୍ ଆସିବ, ତାକୁ କମିଶନରେଟ୍ ପୋଲିସ ଜାଣିବେନି, ସେ ଖସିବାର 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାଣିପାରିବେନି, ଏବଂ ଏପର୍ଯ୍ୟନ୍ତ ଯାଏ କେହି ତା'ର କହୁନାହାନ୍ତି ଯେ କେମିତି ହେଲା ଏଇ ଘଟଣା। ତେଣୁକରି ଏଇଥିରୁ ବାରି ହେଉଛି ଯେ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ, ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବହୁତ ଖରାପ ଆଡ଼କୁ ଯାଉଛି, ତାହାର ଏହା ଏକ ଦୃଷ୍ଟାନ୍ତ।